କିନ୍ତୁ ସେ ବର୍ତ୍ତମାନ ଚେୟାରରେ ଅଛନ୍ତି ଗୋଟେ ରାଜ୍ୟପାଳ, ତେଣୁ କରି ସେଗୁଡ଼ା ଠିକ୍ ହେଇନି। ବର୍ତ୍ତମାନ ସେ ଆମ ରାଜ୍ୟପାଳ ଅଛନ୍ତି। ଆମର ସେ ଅଫିସରେ ପ୍ରମିଳା ଆପାଙ୍କୁ ଯେଉଁ ଡାଲି ମାଡ଼ କରିଥିଲେ ସେଥିପାଇଁ ଆମେ ଯେଉଁ କ୍ୟାଣ୍ଡେଲ ପଦଯାତ୍ରା କରିବାକୁ ଆସିଛୁ। ଏମ୍ପି ଅଛନ୍ତି ନା ଗବରା, ଏମ୍ପି ଅଛନ୍ତି ନା ଗବରା। ରାଲିରେ ଆସୁଛୁ, ମହିଳାମାନଙ୍କୁ ଯେଉଁ ଇଏ ହେଉଛି, ଅନ୍ୟାୟ ହେଉଛି ମହିଳାମାନଙ୍କ ଦ୍ୱାରା, ମାନେ ସବୁଥିରେ ନିର୍ଯାତନା ହେଉଛି, ଯେଉଁ ସାଇଡ଼ ଇଏ ଅସୁବିଧା, ସେସବୁ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ଆମକୁ ତ ସେ ବିଷୟରେ କିଛି କହିନାହାନ୍ତି। ଆମ ନାରୀମାନଙ୍କୁ ଅସମ୍ମାନ ହେତୁ ଆମେ ବିରୋଧ କରୁଛୁ। କିଏ ଅସମ୍ମାନ କିଏ କଲା ମାରେ, ସବୁଠି ତ ହଉଛି, କୋଉଠି ନ ହଉଛି, କୋଉଠି ନ ହଉଛି କହିଲେ ସମ୍ମାନ କୁଆଡ଼େ, ମତେ ପଚାରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।